Hello friends, welcome to my YouTube channel AB coaching ପଏଣ୍ଟକୁ। I Hope ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଜି ଆମେ କ'ଣ କରିବା ନା, ତୃତୀୟ ଶ୍ରେଣୀ ସାହିତ୍ୟ ବହିର "ପୁଣି ସେମାନେ ହସିଲେ" ପଢ଼ିବା। ହେଲା, ଦେଖ କ'ଣ ଦେଇଛି। ପ୍ରଥମେ, ନରସିଂହପୁର ଗାଁରେ କରିମ ଓ କୃପା ସିନ୍ଧୁର ଘର। ନରସିଂହପୁର ଗୋଟିଏ ଗାଁ। ସେଠିକି ନା କରିମ ଆଉ କୃପା ସିନ୍ଧୁ ତାଙ୍କର ଘର ଅଛି। ଦୁଇ ଜଣ ଘର ଖୁବ୍ ପାଖାପାଖି। ଯୋଉ କରିମ ଆଉ କୃପା ସିନ୍ଧୁର ଘର କ'ଣ ଖୁବ୍ ପାଖାପାଖି ଅଛି। ସକାଳୁ ଉଠିଲେ ମୁହଁ ଦେଖା ଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। କିଏ ଦୁଇ ଜଣ ସକାଳୁ ଉଠିଲେ ସେମାନଙ୍କର ମୁହଁ ଦେଖା ଦେଖି ହୁଅନ୍ତି ନା, କରିମ ଆଉ କୃପା ସିନ୍ଧୁ ସକାଳୁ ଉଠୁ ଉଠୁ କ'ଣ ମୁହଁ ଦେଖା ଦେଖି ହୁଅନ୍ତି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନି ଯାତ୍ରା ଓ ପୁନେଇ ପର୍ବ ମିଳିମିଶି ପାଳନ୍ତି। ତା ମାନେ କ'ଣ ନା, କରିମ ଆଉ କୃପା ସିନ୍ଧୁ ହେଉଛନ୍ତି ଦୁଇ ଜଣ ବହୁତ ଭଲ ସାଙ୍ଗ। ହେଲା, କୃପା ସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଖେଳନ୍ତି, ଏକାଠି ବୁଲନ୍ତି। କରିମର ଝିଅ କିଏ ନା ହାସିନା, ଆଉ କୃପା ସିନ୍ଧୁର ଝିଅ ହେଉଛି ସୋମା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ତ ସେମାନେ କ'ଣ କରନ୍ତି ନା, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି ଆଉ ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ ଗୋଟିଏ କୁକୁଡ଼ା। କରିମ କ'ଣ କରିଥାଏ ନା, ନିଜ ଘରେ ପାଳିଥାଏ ଗୋଟିଏ କୁକୁଡ଼ା। କୃପା ସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। କୃପା ସିନ୍ଧୁ ସଉକିରେ କ'ଣ ରଖିଥାଏ? ସଉକ ମାନେ କ'ଣ? ମାନେ ଇଚ୍ଛା, ତାର ଇଚ୍ଛା, ଯୋଉଟାକି ଆମର ମନ ଇଚ୍ଛା, ଯାହା ଆମେ ସଉକ ଗୋଟେ ଆମର ଅଛି, ସେମିତି ତାର କୃପା ସିନ୍ଧୁର ସଉକରେ ରଖିଥାଏ ସେ କ'ଣ ଗୋଟେ ନା କୁକୁର। ତା ନାଁ ଥିଲା କ'ଣ ନା, ତା ନାଁ ହେଉଛି କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। କୃପା ସିନ୍ଧୁର କୁକୁର କରିମର କୁକୁଡ଼ା କ'ଣ କରେ ନା, ବେଳ ପାଇଲେ ସେ ଗୋଟିଏ ଦୁଇଟା ସେଥିରୁ କ'ଣ କରେ, ଝାମ୍ପି ନେଇଯାଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସେ କେତେ ସହିବ? ସେ ପ୍ରଥମେ ପ୍ରଥମେ କ'ଣ କରୁଥିଲା ନା, କରିମ କିଛି କହୁନଥିଲା। କାହାକୁ ନା, କୃପା ସିନ୍ଧୁକୁ। ହେଲେ ସେ କେତେ ସହିବ? ସବୁଦିନ ଏମିତି ଯଦି କୁକୁଡ଼ା ଗୋଟେ ଗୋଟେ ନେବ, ତାହେଲେ ସେ କେତେ ସହିବ? ତ କୁକୁରଟିକୁ ଜବତ କରିବା ପାଇଁ କରିମ କୃପା ସିନ୍ଧୁକୁ ନେହୁରା ହେଲା। କୁକୁର ଯୋଉ ତାର କ'ଣ କରୁଥିଲା ନା, ଭାଡ଼ିରୁ ଯାଇକି ଯୋଉ କୁକୁଡ଼ା ଖାଇ ଦେଉଥିଲା, ସେ କୁକୁରକୁ ଟିକୁ ଜବତ କରିବା ପାଇଁ କରିମ କୃପା ସିନ୍ଧୁକୁ କହିଲା। କୃପା ସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। କୃପା ସିନ୍ଧୁ କ'ଣ କଲା ନା, ତା କୁକୁର କାଳିଆକୁ ଆଖିରେ ରଖିଲା। ମାନେ କ'ଣ, ଆଖି ଭିତରେ ରଖିଲା? ନାଇଁ, ଆଖିରେ ରଖିଲା ମାନେ କ'ଣ, ତାକୁ ଜଗିକି ରହିଲା। ହେଲା କି? ହେଲେ କ'ଣ ହେବ? ହେଲେ କ'ଣ ହବ? ପ୍ରକୃତି ଛାଡ଼ୁଛୁ କେଉଁଠୁ? ପ୍ରକୃତି ମାନେ କ'ଣ? ସେ ଯୋଉ କୁକୁଡ଼ା ଖାଉଥିଲା, ସେ ପ୍ରକୃତି ସେ ଛାଡ଼ିବ କେଉଁଠୁ? କାହିଁକି ନା ସେ ତ ପଶୁ ପ୍ରକୃତି, ସେ ତ ପଶୁ। ପଶୁ କ'ଣ, ମଣିଷ କ'ଣ, ପ୍ରତ୍ୟେକ ପ୍ରକୃତି କିଏ କାହାର ଛାଡ଼େ ନାହିଁ। ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। ସୁଯୋଗ ପାଇଲେ କାଳିଆ କ'ଣ କରେ ନା, ଯୋଉ କରିମର କୁକୁଡ଼ା ଭାଡ଼ିରୁ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। ବାରମ୍ବାର ଏମିତି କଲେ କରିମ କ'ଣ, ତୁମେମାନେ ସମସ୍ତେ ମଧ୍ୟ ରାଗିଯିବ ଏକା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କରିମ କ'ଣ କଲା ନା, କୁକୁରକୁ ପାନେ ମାନେ କ'ଣ, କୁକୁରକୁ ବାଡ଼େଇବା ପାଇଁ ସେ ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। ଯେତେବେଳେ କ'ଣ କଲା ନା, କାଳିଆ ଆଉ ଗୋଟେ ଦିନ ଯାଇକରି ତାର କୁକୁଡ଼ା ଖାଇବା ପାଇଁ ଯେତେବେଳେ ସେ ଭାଡ଼ିକୁ ଚଢୁଥିଲା, ସେତେବେଳେ କ'ଣ କଲେ ନା, କରିମ କ'ଣ କଲା ନା, ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। କାଳିଆ କ'ଣ କହିଲା? କାଉଁ କାଉଁ କରିକି ଧାଇଁଲା। ସେ ଛୋଟା ହୋଇଗଲା। ଯୋଉ ବାଡ଼େଇଥିଲା, କୋଉଠି ବାଡ଼େଇଥିଲା ନା, ଗୋଡ଼ ବାଡ଼ିଥିଲା, ତ ସେ କ'ଣ କଲା? ଛୋଟା ହୋଇଗଲା। କେମିତି ବାଡ଼ଉଛି ଚିତ୍ର ଦେଖ। ଇଏ ହେଉଛି କରିମ, ଇଏ ହେଉଛି ସେଇ କାଳିଆ କୁକୁର। ଗୋଟେ ବାଡ଼ିରେ ବାଡ଼େଇଲା। ଏଥିରେ କୃପା ସିନ୍ଧୁ ରାଗି ଯାଇ କରିମଠୁ ଗାଳି ଦେଲା। କ'ଣ କଲା ନା, କୃପା ସିନ୍ଧୁ କାଳିଆ କୁକୁରକୁ ଯୋଉ ବାଡ଼ ହେଇଗଲା, କ'ଣ କଲା ନା, କୃପା ସିନ୍ଧୁ ରାଗିଗଲା। ରାଗି ଯାଇ କ'ଣ କଲା ନା, କରିମକୁ ଗାଳି ଦେଲା। କରିମ ମଧ୍ୟ କୃପା ସିନ୍ଧୁକୁ ଗାଳି ଦେଲା। କରିମ କ'ଣ କଲା ନା, କରିମ ମଧ୍ୟ କୃପା ସିନ୍ଧୁ ଗାଳି କଲା। କଜିଆ ବଢ଼ିଲା। କରିମ ମଧ୍ୟ କୃପା ସିନ୍ଧୁକୁ ଗାଳି ଦେଲା, କୃପା ସିନ୍ଧୁ ମଧ୍ୟ କରିମକୁ ଗାଳି ଦେଲା। ଯାହାଫଳରେ କ'ଣ ହେଲା ନା, କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ଯୋଉ ଦୁଇ ପରିବାର ଥିଲେ, ଦୁଇ ସାଙ୍ଗ ଥିଲେ, ସେମାନଙ୍କ କ'ଣ ହେଲା ନା, କଥାବାର୍ତ୍ତା ବନ୍ଦ ହୋଇଗଲା। ହାସିନା ସାଙ୍ଗରେ ମିଶିବାକୁ କୃପା ସିନ୍ଧୁ ସୋମାକୁ ମନା କରିଦେଲା। ହାସିନା ସାଙ୍ଗରେ ମିଶିବାକୁ କୃପା ସିନ୍ଧୁ କ'ଣ ପାଇଁ ମନା କରିଦେଲା ନା, ତାଙ୍କ ଭିତରେ ଯୋଉ କଜିଆ ହୋଇଥିବା ଯୋଗୁଁ। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହୋଇଗଲା। ତୁମମାନଙ୍କର ଘର ମଧ୍ୟ ବି ଏମିତି ଥିବ। ତମ ସାଙ୍ଗ ବାଡ଼େଇ ଦେଇଥିବ, ତ ତମ ବୋଉ କହିଥିବେ କ'ଣ ନା ତା ସହିତ କଥା ହେବୁ ନାହିଁ ବୋଲି। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। କାହାର ନା ହାସିନା ଆଉ ସୋମାର ମନ ଦୁଃଖ। ଆଗ ପରି ମୁହଁରେ ନଥିଲା ହସ। ଆଗ ପରି ଆଉ କ'ଣ ମୁହଁରେ ହସ ନଥିଲା, ସେମାନେ ଆଉ ଖୁସି ହେଇପାରୁନଥିଲେ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। କ'ଣ ନା ଗୋଟେ ଦିନ କ'ଣ କରୁଛି ନା ଖେଳ ଛୁଟି ହେବା ପରେ ବିଦ୍ୟାଳୟର ପଛପଟେ ଗୋଟେ ନଈକୂଳ ପାଖରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହଠାତ୍ କ'ଣ ହେଲା ନା ଧପ୍ କରି ଗୋଟେ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ହାସିନା କ'ଣ କଲା ନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ି ଯାଉଛି ଆଉ ଉଠୁଛି। ସୋମା କ'ଣ କଲା ନା ସୋମା କ'ଣ କରୁଛି ନା ପାଣିରେ ବୁଡ଼ୁଛି ଆଉ ଉଠୁଛି। ନା ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ହଠାତ୍ ତା ଆଖିରେ କ'ଣ ପଡ଼ିଲା ନା ଗୋଟେ ବରଗଛ ସେଇଠି ଅଛି, ସେ ଯୋଉ ଚିତ୍ରରେ ଅଛି ବରଗଛ, ସେଥିରେ କ'ଣ କରିଛି ନା ଶିଆଳି ଲଟା ମାଡ଼ିଛି। ସେଥିରୁ ଖଣ୍ଡେ ବଡ଼ ଲଟାଟି ଦାନ୍ତରେ ଛିଡ଼ାଇ ପକାଇଲା। କିଏ କିଏ ଛିଡ଼ାଇ ପକାଇଲା ନା ହାସିନା ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡିକ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା ଆକୁ ଧରି ପକା। କିଏ କହିଲା ନା ହାସିନା କହିଲା ସୋମାକୁ ଯେ ସୋମା ୟାକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ଯେତେବେଳେ ସୋମା ପକେଇ ମାନେ ହାସିନା ପକେଇଲା ଲଟାଟାକୁ, ସେ କ'ଣ କଲା ଧରିଲା। କିଏ ନା ସୋମା ଲଟାଟାକୁ ଧରିଲା ଆଉ ହାସିନା ସେ ଲଟାଟାକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସି ଦୌଡ଼ି ଆସ, ମଝିରେ ମଝିରେ କ'ଣ ଦୌଡ଼ି ଆସ ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ତ ହାସିନା ଯେତେବେଳେ ପାଟି କରୁଥିଲା ଦୌଡ଼ି ଆସ ଦୌଡ଼ି ଆସ ବୋଲି, ସେ କ'ଣ ହେଲା ନା ସେ ଯୋଉ ଗୁରୁଜୀ ଥିଲେ ଆଉ ପିଲାମାନେ ଥିଲେ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ହାସିନା ଏକୁଟିଆ, ତ ସେ କ'ଣ କରିଲା ନା ଝିକୁଥିଲା ଯେତେବେଳେ ସେ ଯୋଉ ଧଇଁ ସଇଁ ହେଇଯାଉଥିଲା, ତଥାପି ସେ ପ୍ରାଣପ୍ରଣେ ଲଟାଟିକୁ ଟାଣିଥାଏ। ସେ କ'ଣ କରୁଥିଲା ନା ପ୍ରାଣପ୍ରଣେ ସେ ଲଟାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ଯେତେବେଳେ ଗୁରୁଜୀ ଓ ପିଲାମାନେ ଆସିଲେ ସେତେବେଳେ କ'ଣ କଲେ ନା ସେମାନେ ମଧ୍ୟ ଲାଗିଲେ। ସୋମାକୁ କୂଳକୁ ଆଣିଲେ। ସୋମାକୁ କ'ଣ କଲେ ନା କୂଳକୁ ଆଣିଲେ। ସେ ପାଣିରେ ଭାସି ବୁଡ଼ି ଯାଉଥିଲା, ତ ତାକୁ ଆଣିଲେ କୂଳକୁ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ପାଣିରେ ବୁଡ଼ି ଯାଇଥିଲା ନା, ତ କ'ଣ କଲା ନା ସେ ପାଣି ପିଇ ଯାଇଥିଲା। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତୁମେ ସୋମାକୁ ହାସିନାକୁ ସାଙ୍ଗରେ ମିଶିବାକୁ ମନା କରିଥିଲେ, ହେଲେ ସେଇ ହାସିନା ତୁମ ଝିଅକୁ ବଞ୍ଚାଇଲା। ଖବର ପାଇ କୃପାସିନ୍ଧୁ ଆଉ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ କ'ଣ ନା କୃପାସିନ୍ଧୁ, ତମେ ସିନା ହାସିନାକୁ ସୋମା ସହିତ ମିଶିବାକୁ ମନା କରିଥିଲ, କିନ୍ତୁ ସେଇ ହାସିନା କ'ଣ ଆଜି ତୁମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ ମତେ କ୍ଷମା କର। କୃପାସିନ୍ଧୁର ଲାଜରେ ମୁଣ୍ଡ ନଇଁଗଲା କାହିଁକି ନା ତା ଝିଅକୁ ସେ ହାସିନା ସହ କଥା ହେବା ପାଇଁ ମନା କରିଥିଲା। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କିଏ କହୁଛି ନା କୃପାସିନ୍ଧୁ କହୁଛି କରିମକୁ, ଭାଇ ମତେ କ୍ଷମା କରିଦିଅ, ଯଦି ଆଜି ହାସିନା ନଥାନ୍ତା ତାହେଲେ ମୁଁ ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟିଲା ହସ।